ମନରେ ଅଛି। ନମ୍ବର 1, ଯଦି ପାକିସ୍ତାନ ଓ ଭାରତର ବିଭାଜନ ଧର୍ମର ଆଧାରରେ ହୋଇଛି, ଯେଉଁଠି ପାକିସ୍ତାନ ମୁସଲିମ ରାଷ୍ଟ୍ର ଗଠନ ହେଲା, ତେବେ ଭାରତକୁ କାହିଁକି ହିନ୍ଦୁ ରାଷ୍ଟ୍ର ବୋଲି ଘୋଷଣା କରାଗଲାନି, ଯେଉଁଠିକି ଦୁନିଆରେ ଗୋଟିଏ ବି ହିନ୍ଦୁ ରାଷ୍ଟ୍ର ନାହିଁ? ନମ୍ବର 2, କଥାକଥିତ ରାଷ୍ଟ୍ରର ପିତା ମୋହନ ଦାସ ଗାନ୍ଧୀ ଏମିତି କାହିଁକି କହିଲେ, ପାକିସ୍ତାନରୁ ହିନ୍ଦୁ ଓ ଶିଖଙ୍କ ଶବ ଆସିବ ତ ଆସୁ, କିନ୍ତୁ ଏଠାରେ ଗୋଟିଏ ବି ମୁସଲିମଙ୍କ ରକ୍ତ ନ ବୋହିବା ଦରକାର? ନମ୍ବର 3, ମୋହନ ଦାସ କରମଚାନ୍ଦ ଗାନ୍ଧୀ ଚାହିଁଥିଲେ ଭଗତ ସିଂଙ୍କୁ ବଞ୍ଚାଇ ପାରିଥାନ୍ତେ, କିନ୍ତୁ କାହିଁକି ବଞ୍ଚେଇଲେନି? ନମ୍ବର 4, ଭାରତରେ ମୁସଲିମ ମାନଙ୍କ ପାଇଁ ଅଲଗା ଅଲଗା ନିୟମ କାହିଁକି? ନମ୍ବର 5, ଏମିତି କାହିଁକି ଭାରତଠୁ ଅଲଗା ହୋଇ ଯେତେ ବି ଦେଶ ଗଠନ ହୋଇଛି ସବୁ ଇସଲାମିକ ଦେଶ କାହିଁକି? ନମ୍ବର 6, କେରଳରେ କୌଣସି ରିକ୍ସା ଚାଳକ, ବାହନ ଚାଳକ ନିଜ ଯାନରେ ହିନ୍ଦୁ ଭଗବାନ ଶ୍ରୀକୃଷ୍ଣ, ଜୟ ହନୁମାନ କାହିଁକି ଲେଖିପାରିବେନି? ନମ୍ବର 7, ଭାରତରେ ମୁସଲମାନ ପାଖାପାଖି 18% ଅଛନ୍ତି, ତଥାପି ଅଳ୍ପ ସଂଖ୍ୟକ କେମିତି ହେଲେ? କିନ୍ତୁ ନିୟମ କହୁଛି କି 10% ଭିତରେ ଥିବା ସଂଖ୍ୟା ହିଁ ଅଳ୍ପ ସଂଖ୍ୟକ ହୋଇଥାଏ। ନମ୍ବର 8, କାଶ୍ମୀରରେ ହିନ୍ଦୁମାନଙ୍କୁ କାହିଁକି ବିତାଡ଼ିତ କରାଗଲା, ଯାହାକି ହିନ୍ଦୁମାନଙ୍କ ରାଜ୍ୟ ଥିଲା? ନମ୍ବର 9, ଏମିତି କଣ ପାଇଁ ମୁସଲମାନ ଯେଉଁଠି 30ରୁ 40% ହୋଇଯାଉଛନ୍ତି, ସେମାନେ ନିଜ ପାଇଁ ଏକ ଅଲଗା ଇସଲାମିକ ରାଷ୍ଟ୍ର ତିଆରି କରିବା ପାଇଁ ଦାବି କରୁଛନ୍ତି, ବିରୋଧ କରୁଛନ୍ତି, ଅନ୍ୟ ସମୁଦାୟଙ୍କ ପଛରେ ପଡ଼ନ୍ତି କାହିଁକି? ନମ୍ବର 10, ହିନ୍ଦୁତ୍ୱକୁ ସାମ୍ପ୍ରଦାୟିକତା କଣ ପାଇଁ ସାବ୍ୟସ୍ତ କରାଯାଉଛି, ଯେତେବେଳେ ଇସଲାମିକ ଆତଙ୍କବାଦକୁ ଧର୍ମ ସହ ନ ଯୋଡ଼ି ହେବାର ଆବେଦନ କରାଯାଉଛି? ନମ୍ବର 11, ଆମ ଦେଶ ଦୁନିଆର ଏକମାତ୍ର ଦେଶ ଯିଏ ମୁସଲିମକୁ ହଜ୍ ସବସିଡି ଦେଉଛି। 60 ବର୍ଷରେ ସରକାର ଏଥିପାଇଁ 10,000 କୋଟି ଟଙ୍କା ଖର୍ଚ୍ଚ କଲେ କଣ ପାଇଁ? ନମ୍ବର 12, ଭାରତରେ ମୁସଲମାନଙ୍କ ମଦ୍ରସାକୁ ଅନୁଦାନ ହିନ୍ଦୁ ମନ୍ଦିରରୁ ଯାଉଛି କଣ ପାଇଁ? 13, କାଶ୍ମୀରରେ ଗୀତା ଉପଦେଶ ଦେବା ଉପରେ ସାମ୍ବିଧାନିକ ପ୍ରତିବନ୍ଧକ କଣ ପାଇଁ? ନମ୍ବର 14, ଜାମା ମସଜିଦର ଇମାମ ସୈୟଦ ବୁଖାରୀ ଥରେ କହିଥିଲେ କି ସେ ଓସାମା ବିନ୍ ଲାଡେନକୁ ସମର୍ଥନ କରୁଛନ୍ତି ଓ ଆଇଏସ୍ଆଇ ରେ ଏଜେ ମଧ୍ୟ ଅଟନ୍ତି, ତଥାପି ଭାରତ ସରକାର ତାଙ୍କୁ ସେହି ସମୟରେ ଗିରଫ କଣ ପାଇଁ କରିନଥିଲା? ନମ୍ବର 15, ପାକିସ୍ତାନରେ 1947 ମସିହାରେ 22.45% ହିନ୍ଦୁ ଥିଲେ, କିନ୍ତୁ ବର୍ତ୍ତମାନ 1.12% ଅଛନ୍ତି, ଆଉ ସମସ୍ତେ କୁଆଡ଼େ ଗଲେ? ନମ୍ବର 16, ଯେବେ ମୋଗଲ ଦ୍ୱାରା ଧ୍ୱଂସ ହୋଇଥିବା ସୋମନାଥ ମନ୍ଦିରର ପୁନରୁଦ୍ଧାର କଥା ଉଠିଲା, ତେବେ ଗାନ୍ଧୀ ଏମିତି କାହିଁକି କହିଲେ କି ଏହା ସରକାରୀ ଟଙ୍କାର ଦୁରୁପଯୋଗ ହେବ, କିନ୍ତୁ ଜାମା ମସଜିଦର ପୁନଃନିର୍ମାଣ ପାଇଁ ସରକାରଙ୍କ ଉପରେ ଚାପ ପକାଇଲେ ଓ ଅନଶନରେ ବସିଲେ କଣ ପାଇଁ? ନମ୍ବର 17, 1947 ମସିହାରେ ଭାରତରେ 7.88% ମୁସଲମାନ ଥିଲେ, ଆଜି 18.80% ଅଛନ୍ତି। ଏତେ ଜନସଂଖ୍ୟା କେମିତି ବଢିଲା? 18, ଭାରତରେ ମିଡିଆ ହିନ୍ଦୁମାନଙ୍କ ସଂଘ ବିରୁଦ୍ଧରେ କାହିଁକି କହୁଛି? ନମ୍ବର 19, ଆକବରଙ୍କ ହରମରେ 4878 ହିନ୍ଦୁ ମହିଳା, ଯୋଦ୍ଧା ଆକବର ଫିଲ୍ମରେ ଏବଂ ସ୍କୁଲ ଇତିହାସ ବହିରେ ବି ଏହା କାହିଁକି ଛପାଯାଇନି? ନମ୍ବର 20, ବାବର ଲକ୍ଷ ଲକ୍ଷ ହିନ୍ଦୁଙ୍କୁ ହତ୍ୟା କରିଥିଲେ, ତଥାପି ଆମେମାନେ ତାଙ୍କ ମସଜିଦକୁ କଣ ପାଇଁ ଦେଖିବାକୁ ଚାହୁଁଛେ? ନମ୍ବର 21, ଭାରତରେ 80% ହିନ୍ଦୁ, ତଥାପି ଶ୍ରୀରାମ ମନ୍ଦିର କାହିଁକି ତିଆରି ହୋଇପାରୁନାହିଁ? ନମ୍ବର 22, କଂଗ୍ରେସ ଶାସନ ସମୟରେ 645 ଦଙ୍ଗା ହୋଇଥିଲା, ଯେଉଁଥିରେ 32,427 ଜଣ ଲୋକ ମୃତ୍ୟୁବରଣ କରିଥିଲେ। ମିଡିଆକୁ ତାହା କାହିଁକି ଦେଖାଗଲା ନାହିଁ, ଯେତେବେଳେ ଗୁଜୁରାଟରେ ପ୍ରତିକ୍ରିୟାରେ ହୋଇଥିବା ଦଙ୍ଗାରେ 2,000 ଜଣ ଲୋକଙ୍କ ମୃତ୍ୟୁରେ ମିଡିଆରେ ଏତେ ତତ୍ପରତା କଣ ପାଇଁ? ନମ୍ବର 23, 76 କାର ସେବକଙ୍କୁ ଗୋଧାରରେ ଜୀବନ୍ତ ଜାଳିଲେ, ମିଡିଆ ଏମାନଙ୍କ କଥା କାହିଁକି କହୁନାହିଁ? ନମ୍ବର 24, ଜବାହରଲାଲ ନେହେରୁଙ୍କ ଦାଦା ଏକ ମୁସଲିମ ଗୟାସୁଦ୍ଦିନ ଗାଜୀ ଥିଲେ, ଆମକୁ ଇତିହାସରେ ଭୁଲ କାହିଁକି କୁହାଗଲା? ଆଗରେ ଲେଖା ଅଛି, ଏହାକୁ ଏତେ ମାତ୍ରାରେ ସେୟାର କର ଯେ ସବୁ ଭାରତୀୟ ଏହା ଭାବିବାକୁ ବାଧ୍ୟ ହେବ ଯେ ଆଗାମୀ ପିଢ଼ିଙ୍କୁ ଆମେ କଣ ଦେଇକି ଯିବା, ହିନ୍ଦୁ ଦେଶର ସବୁ ନାଗରିକଙ୍କ କଣ ଦାୟିତ୍ୱ ରହିଛି। ଜୟ ହିନ୍ଦୁ, ଜୟ ଭାରତ। ଆଗରେ ଲେଖା ହୋଇଛି ଜୟ ଶ୍ରୀରାମ, ହର ହର ମହାଦେବ। କେବଳ ନ୍ୟୁଜ୍ 24x7 social ମିଡିଆର ଏମିତି ଖବର ଆପଣଙ୍କ ପର୍ଯ୍ୟନ୍ତ ଆମେ ପହଞ୍ଚାଉଛୁ। ଆପଣଙ୍କୁ ନିବେଦନ କି ଆମକୁ ସହଯୋଗ କରନ୍ତୁ ଏବଂ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଭିଡିଓ ଏଡିଟର ପୁଷ୍ପା ଚୌଧୁରୀଙ୍କ ସହ ସୌରଭ।